यूजीसी एक्ट कौन? यूजीसी एक्ट कोथि पई लागू होला? कौन यूजीसी एक्ट सतरे दरकार? यूजीसी एक्ट कौन निहाती सब कॉलेज रे दरकार? आज कौन सब सत्यता आमे जानिबा। समानता ପାଇଁ ନିୟମ ଓ ଉଦ୍ଦେଶ୍ୟ ପୂରଣ ବା ନୂଆ ବିବାଦ। ୟୁଜିସି ଆକ୍ଟ ଯୋଉ ଆସିଲା ତାର ସମସ୍ତଙ୍କ ପାଇଁ ଇକ୍ୱାଲ ରାଇଟ୍ ଦେଲା ନା କିଛି ନୂଆ ବିବାଦ ଆଣିଲା, ତାହା ଆଜି ଆମେ ଜାଣିବା। ପ୍ରଥମେ ୟାଠୁ ଆମେ ପ୍ରଥମେ ଏ ଜାଣିବା ଯେ ୟୁଜିସି ଆକ୍ଟ କାହିଁକି ହେଲା। ବର୍ତ୍ତମାନ ଆଉ ଗୋଟେ କଥା କହିଦଉଛି, ୟୁଜିସି ଆକ୍ଟ ବର୍ତ୍ତମାନ ଷ୍ଟେ ଲାଗିଯାଇଛି। ବର୍ତ୍ତମାନ ସୁପ୍ରିମକୋର୍ଟ ଏହାକୁ ବନ୍ଦ କରିଛନ୍ତି। କଣ ପାଇଁ ବନ୍ଦ କଲେ ତାହା ବି ଆମେ ଜାଣିବା। ସମସ୍ୟା କୋଉଥିପାଇଁ ୟୁଜିସି ଆକ୍ଟ ଆସିଲା, ୟୁଜିସି ଆକ୍ଟର ଦରକାର କଣ ଥିଲା ଆଣିବା ପାଇଁ, ବର୍ତ୍ତମାନ ସେଇଟା ଦରକାର ଅଛି ଯେ ଆମକୁ ୟୁଜିସି ଆକ୍ଟ କଣ ପାଇଁ ଦରକାର ହେଲା। ଦେଖନ୍ତୁ କିଛି ଗତ ବର୍ଷର 2010, 2011, 2016 ପାଖରେ ଯୋଉ ଇନସିଡେଣ୍ଟ ହେଇଥିଲା, ରୋହିତ ଭେମୁଲାଙ୍କ ବହୁତ ମାନେ SC ST ପିଲା ଗୋଟେ ତାକୁ ହଷ୍ଟେଲ ପିଟି ଯାଇଥିଲା ତାଙ୍କ ଜାତି ପାଇଁ। 2019 ରେ ବି ତାଙ୍କର ଡକ୍ଟର ପାଲ ତାଙ୍କର SC ST କାଷ୍ଟ ପାଇଁ ତାଙ୍କୁ ମାନେ ତାଙ୍କ ସାଙ୍ଗରେ ତାଙ୍କୁ ମାରି ଦିଆଯାଇଥିଲା ତାଙ୍କର ଜାତି ପାଇଁ। ସେଇଥିପାଇଁ ସୁପ୍ରିମକୋର୍ଟ ଗୋଟେ ବଡ ନିୟମ ନେଇଥିଲେ ଯେ ଏଇ ଜାତି ପ୍ରଥା ପାଇଁ ସମସ୍ତଙ୍କୁ ଟିକେ ସେମାନଙ୍କୁ ସୁରକ୍ଷିତ ଦେବା ପାଇଁ 2023 ରେ ଗୋଟେ ରୁଲ୍ସ ଲାଗୁ କରିଥିଲେ। ଆଉ ତାକୁ 2024 ରେ ତାଙ୍କୁ ଲାଗୁ କରାଯାଇଥିଲା ୟୁଜିସି ଆକ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ତାଙ୍କୁ ଲାଗୁ କରିଥିଲେ ଯେ ଯେତେ ସବୁ ଜନଜାତି ଅଛି ତାଙ୍କୁ ସୁରକ୍ଷିତ ଦେବା ପାଇଁ କଲେଜରେ ତାଙ୍କ ପାଇଁ ନୂଆ ନିୟମ କରାଯାଉ। ଦେଖ 2017-18 କେସ୍ ଆସିଥିଲା ମାତ୍ର 117ଟା। ତାପରେ ଯେତେବେଳେ 2023-24 ରେ ଏହାକୁ ନୂଆ ଭିଭିଡି ଦିଆଗଲା ତାର କେସ୍ ସଂଖ୍ୟା 600 ବଢି ଯାଇଥିଲା। କାହିଁକି ନା ସେତେବେଳେ ସବୁ କଲେଜରେ ଏମିତି ଚାଲିଥିଲା ଯେ SC ST ଉପରେ ଏମିତି ଭେଦଭାବ ହଉଛି, ତାଙ୍କୁ ଇକ୍ୱାଲ ରାଇଟ୍ସ ମିଳୁନି, ଇକ୍ୱାଲ ଅପରଚ୍ୟୁନିଟି ମିଳୁନି ତାଙ୍କୁ ପରଫର୍ମ କରିବା ପାଇଁ, ଇକ୍ୱାଲ ତାଙ୍କୁ ବେନିଫିଟ ମିଳୁନି କ୍ୱାଲିଫିକେସନରେ କିଛି ପାର୍ଟିସିପେଟରେ। ତେଣୁ ଏଇ ଜିନିଷର ସମାଧାନ କଣ, ନୂଆ ନିୟମ ଯୋଉ ଆସିଛି ତାର ସମାଧାନ କଣ? ତେଣୁ ସମାଧାନ ବିଷୟରେ ଆମେ ଜାଣିବା ଯେ ୟୁଜିସି ଆକ୍ଟ ଏଇଥିପାଇଁ ହେଇଥିଲା ଯେ ସମସ୍ତଙ୍କୁ ସମାନ ଭାଗରେ ଦେଖାଯାଉ, କଲେଜଟା ଭାଙ୍ଗି ନଯାଉ। କିନ୍ତୁ 2012 କଣ ଥିଲା ଯେ ତୁମେ ଯେ ନିୟମ ଥିଲା ସେଥିରେ ତୁମେ ମାନିପାର ନ ମାନିପାର, SC ST ଙ୍କୁ ନିଆ ସ୍ପେଶାଲ କ୍ୟାଟେଗୋରୀ ଦେଇପାର ନ ଦେଇପାର। କିନ୍ତୁ 2024 ନିୟମ ଅଛି ଏହା ବାଧ୍ୟତାମୂଳକ, ଏହା ତୁମକୁ ମାନିବା ପାଇଁ ପଡିବ, ଏହା ସବୁ କଲେଜ ମାନଙ୍କୁ ମାନିବା ପାଇଁ ପଡିବ, ନହେଲେ ତୁମକୁ ଦଣ୍ଡ ଦିଆଯିବ। ଆଚ୍ଛା, ଏଥିରେ କଣ ଅଛି ସ୍ୱାସ୍ଥ୍ୟ ଗଠନ, ନୂଆ ସ୍ୱାସ୍ଥ୍ୟ ଗଠନ 24/7 ଦିନ ପର୍ଯ୍ୟନ୍ତ ସହାୟତା ଆଉ ସମୟସୀମା ପାଳନ। ମାନେ ସ୍ୱାସ୍ଥ୍ୟ ଗଠନର କଣ ଅଛି, ମାନେ ଯୋଉ ମାନେ SC ST କ୍ୟାଟେଗୋରୀର ପିଲାମାନେ ଅଛନ୍ତି ତାଙ୍କ ପାଇଁ ସମସ୍ତଙ୍କର ସବୁ ବେନିଫିଟ ମିଳିବ। ତାଙ୍କୁ ସବୁ କିଛିର ଯେତେ ସବୁ ପାର୍ଟିସିପେସନ ଅଛି କଲେଜରେ ତାଙ୍କୁ ଆଗେ ତାଙ୍କୁ ବେନିଫିଟ ଦିଆଯିବ। ଆଉ 24 ମାନେ କିଛି ବି ତାଙ୍କର ପ୍ରୋବ୍ଲେମ ହଉ ତାଙ୍କୁ ସାଙ୍ଗେ ସାଙ୍ଗେ ବେନିଫିଟ ସଲ୍ୟୁସନ କରାଯିବ। ଆଉ ମୁଖ୍ୟ ପରିବର୍ତ୍ତନ ବର୍ତ୍ତମାନ ସରକାର କହୁଛନ୍ତି ଯେ OBC କ୍ୟାଟେଗୋରୀ ପିଲାମାନଙ୍କୁ ବି ଏଥିରେ ଏଡ୍ କରିବେ, ତାଙ୍କୁ ସ୍ପେଶାଲ କ୍ୟାଟେଗୋରୀରେ ରଖାଯିବ, ଯାହାକି ସେମାନେ ସେ ବୋଲ ଏଥିକୁ ଯିବେ, ଭଲ ତାଙ୍କୁ ମିଳିବ କଲେଜରେ। ଏହାର ବିବାଦ ବଢୁଥିବାର ବିରୋଧୀ ହେଇଥିପାଇଁ ହେଉଛି ଯେ ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଯୋଉ ଆମେ ଜେନେରାଲ ସେମାନେ ଭାବୁଛନ୍ତି ଯେ କଣ କଲେଜରେ ଜାତି ଆଧାରିତ ଭେଦଭାବ କରିବା ଦରକାର, କାହିଁକି ନା SC ST OBC କି ତାଙ୍କୁ ଗୋଟେ ଅଲଗା ଭାବରେ ଦେଇଦେଲେ। ଆଉ ସେମାନେ ଯଦି ଏହା ମିଛ ଏଲିଗେସନ ଲଗାଇଲେ ଯେ ଆମ ଉପରେ ମିଛ ପ୍ରତାରିତ ହଉଛି ଯେ ଆମ ମାନେ OBC ଜେନେରାଲ କ୍ୟାଟେଗୋରୀ ପିଲାମାନେ ଆମ ଉପରେ ମିଛ ଆମକୁ ଅପରଚ୍ୟୁନିଟି ମିଳୁନି, ତାହେଲେ ଜେନେରାଲ ପିଲାମାନଙ୍କ ପାଖରେ କିଛି ଅପସନ ହିଁ ନାହିଁ ନା। କାହିଁକି ନା ବର୍ତ୍ତମାନ ସବୁ କଲେଜରେ ତାକୁ କ୍ୟାଟେଗୋରାଇଜ କରିଦିଆଗଲା, ସବୁ କଲେଜରେ ତାଙ୍କୁ ପୁରା ମାନେ ନିହାତି ଦରକାର ଏମିତି କରିଦିଆଗଲା ନା। ଯେତେବେଳେ ନିହାତି ଦରକାର କରିଦିଆଗଲା ସେତେବେଳେ ସମସ୍ତେ କେଉଁଠି ଯିବେ, ସେଥିପାଇଁ ଏଇଟା ଗୋଟେ ବିରୋଧ କରାହଉଛି। ତେଣୁ ୟା ପାଇଁ ସୁପ୍ରିମକୋର୍ଟ ବି ଏହାକୁ 2024 ନିୟମକୁ ଷ୍ଟେ କରିଛନ୍ତି, କାହିଁକି ନା ସିଏ ଚାହୁଁଛନ୍ତି ଯେ ଏସବୁ ସମାଜକୁ ବିଭାଜିତ କରିବା ସେ ଆଦୌ ଚାହୁଁନାହାନ୍ତି। ତେଣୁ ଏହା ଗୋଟେ ବିପଦଜନକ ପ୍ରଭାବ ପଡିବ ଯଦି ଆମେ ଗୋଟେ କଲେଜର କିଛି ପିଲାମାନଙ୍କୁ ଅଲଗା ରଖିବା ଆଉ ତାକୁ ଅଲଗା ଟ୍ରିଟ୍ କରିବା ଆଉ ଅଲଗା ଅନ୍ୟମାନଙ୍କୁ ଅଲଗା ଟ୍ରିଟ୍ କରିବା, ବହୁତ ବହୁତ ଦୁଃଖଦ ବିଷୟ। ଆଉ ଏମିତି ବି ଆସିଥିଲା ଯେ ଅଲଗା ହଷ୍ଟେଲ ହେବା ପାଇଁ, ସେ କହିଲେ ଭଗବାନଙ୍କୁ ଦୟାକରି ଏପରି କରନ୍ତୁ ନାହିଁ। ସୁପ୍ରିମକୋର୍ଟରେ କଥା ବି ଉଠିଛି ଯେ SC ST OBC ମାନଙ୍କ ପାଇଁ ଅଲଗା ହଷ୍ଟେଲ କର ଆଉ ଜେନେରାଲ ପିଲାଙ୍କ ପାଇଁ ଅଲଗା ହଷ୍ଟେଲ କର। ତ ଏସବୁ ବିଭାଜିତ କରିବା କଲେଜ ଟାଇମରେ ଏସବୁ ଭଲ ନୁହେଁ ଆଉ ଠିକ ବି ନୁହେଁ। ତେଣୁ ଏଥିପାଇଁ ସୁପ୍ରିମକୋର୍ଟର ଯୋଉ ପ୍ରଶ୍ନ ଜାତି ଆଧାରିତ ଭେଦଭାବ ଅଲଗା ସଂଜ୍ଞା ଆବଶ୍ୟକ କି ଏହା ଅତି ପଛୁଆ ଜାତିକୁ ସୁରକ୍ଷା ଦେଉଛି କି, କାହିଁକି ନା ପଛୁଆ ଜାତିକୁ ସବୁ ଦେଉଛି, ତେଣୁ ଏଥିରୁ ପୃଥକୀକରଣ କରିବା ବହୁତ ଅଲଗା। ତେଣୁ ସୁପ୍ରିମକୋର୍ଟ ଏହାକୁ ଷ୍ଟେ ଲଗାଇଛନ୍ତି ବର୍ତ୍ତମାନ ପାଇଁ। ଏହାର କିଛି ରୁଲ୍ସ ଲାଗୁ ହବନି। ବର୍ତ୍ତମାନ ସେହି 2012ର ଯୋଉ ରୁଲ୍ସ ଚାଲିଥିଲା ସେଇ ରୁଲ୍ସ ଚାଲିବ। ବର୍ତ୍ତମାନ ଏହା ଖାଲି ଗୋଟେ କାଗଜ ପତ୍ରରେ ସୀମିତ। ଦୋସ୍ତ ଆପଣଙ୍କୁ କେମିତି ଏଇ ସବୁ ରୁଲ୍ସ ଲାଗିଲା, ଆପଣ କଣ ଶିଖିଲେ, ଆଉ କଣ ୟୁଜିସି ଆକ୍ଟ ଲାଗିବା ନିହାତି ଦରକାର ଅଛି ନାହିଁ, ପ୍ଲିଜ କମେଣ୍ଟ ମାରିକି କୁହନ୍ତୁ।
ଆଉ ଆଗାମୀ ପଦକ୍ଷେପ ଅଛି ଯେ ଏହାକୁ ସୁପ୍ରିମକୋର୍ଟର ସବୁ ନିଶ୍ଚିତ ଉପରେ ସବୁ ଭଲ ପାଖରେ ଡିସିସନ ନେଇକି ଏହାକୁ ରଖାଯିବ ନା ରଖାଯିବନି ତାପରେ ନିଶ୍ଚିତ ନେବେ ଆଉ ସୁପ୍ରିମକୋର୍ଟରେ ଆସିଲା ପରେ ୟାକୁ ଲାଗୁ ହବ କି ନ ହବ ୟା ଉପରେ ଡିସିସନ ନିଆଯିବ। ତେଣୁ ଆପଣଙ୍କୁ କଣ ଲାଗୁଛି ଏଇ ଡିସିସନରେ ଆପଣ ପ୍ଲିଜ କମେଣ୍ଟ କରନ୍ତୁ। ଏଇ ୟୁଜିସି କଣ ସବୁ କଲେଜରେ ଲାଗିବା ଦରକାର କି ନାହିଁ ପ୍ଲିଜ କମେଣ୍ଟ କରିକି ମତେ କୁହନ୍ତୁ। ମିଳିବା ନେକ୍ସଟ ଭିଡିଓର ବାଏ।